ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ସନ୍ଥ ଆଉ ସାପର କାହାଣୀ ନେଇକି ଆସିଛି। ପୁରୁଣା ସମୟରୁ ଯଦି ଗାଁରେ ସାପ ଦେଖାଯାଆନ୍ତି ତ ଗାଁ ଲୋକମାନେ ତାକୁ ମାରି ଦିଅନ୍ତି। ଏମିତି ଥରେ ଗୋଟେ ଗାଁରେ ସାପକୁ ମାରିବା ସମୟରେ ଗୋଟେ ସନ୍ଥ ଆସିଲେ। ସାପକୁ ମାରିବାରୁ ଲୋକମାନଙ୍କୁ ଅଟକେଇଲେ। ତ ଲୋକମାନେ କହିଲେ, ଯଦି ଆମେ ଆକୁ ମାରିବୁନି ତ ଇଏ ଆମକୁ ମାରିଦେବ, ତ ଆମେ ମରିଯିବୁ। ନିଜ ଜୀବନ ବଞ୍ଚାଇବା ପାଇଁ ଆକୁ ମାରିବାକୁ ହେବ। ସନ୍ଥ କହିଲେ, ତମେ ସାପକୁ ହଇରାଣ ନ କଲେ, ତା ରାସ୍ତା ନ ଅଟକେଇଲେ ସେ ତମମାନଙ୍କୁ କାମୁଡ଼ିବ ନାହିଁ। ସନ୍ଥ କଥା ଶୁଣି ଗାଁ ଲୋକ ତାକୁ ଛାଡ଼ିଦେଲେ। ସେ ପଳେଇଲା। ସନ୍ଥ ପାଇଁ ସାପର ଜୀବନ ବଞ୍ଚିଗଲା। ତାପର ସକାଳ ହେଲା। ସନ୍ଥ ସ୍ନାନ କରିବା ସମୟରେ ନଦୀକୁ ଯାଉଥିଲେ। ରାସ୍ତାରେ ଗୋଟେ ସାପ ଫଣା ଟେକିକି ରହିଥିଲା। ସେ ସାପକୁ ରାସ୍ତାରୁ ହଟେଇବା ପାଇଁ ଚେଷ୍ଟା କଲେ, ହେଲେ ସାପ ଗଲା ନାହିଁ। ସନ୍ଥ ରାସ୍ତା ବଦଳାଇ ଦେଲା। ସନ୍ଥ ଯେତେବେଳେ ପୁଣି ଆସିଲା, ଦେଖିଲା ଯେଉଁଠି ସାପ ଥିଲା ସେଇଠି ଗୋଟେ ବଡ଼ ଖାଲ ଥିଲା। ସନ୍ଥ ବୁଝିଗଲା ସେ ଖାଲରେ ପଡ଼ିଥାନ୍ତା। ଏ କାହାଣୀରୁ ଆମେ ଏଇଆ ଶିଖିଲୁ, ଯିଏ ଅନ୍ୟକୁ ସାହାଯ୍ୟ କରେ ତାକୁ ଈଶ୍ୱର ସାହାଯ୍ୟ କରନ୍ତି। ଭଲ କର୍ମର ଫଳ ସବୁବେଳେ ଭଲରେ ହିଁ ମିଳିଥାଏ। ଏ କାହାଣୀ ବହୁତ ଛୋଟ ଥିଲା, କିନ୍ତୁ ଏଥିରୁ ବହୁତ ବଡ଼ କଥା ଆମେ ଶିଖିବାକୁ ପାଇଲେ।